ଆଜିର ଚିନ୍ତା କି ଜାଣିଛି କାଲି କ'ଣ ହେବ। ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ଜୀବନର ଲମ୍ବା ନୁହେଁ ବରଂ ଗଭୀରତା ଜରୁରୀ ହୋଇଥାଏ। ସନ୍ତୁଷ୍ଟ ରୁହନ୍ତୁ କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। ମଣିଷ ସବୁକିଛି କପି କରିପାରିବ କିନ୍ତୁ ଭାଗ୍ୟ ନୁହେଁ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଅର୍ଥାତ୍ ତୁମେ ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନକୁ ହୃଦୟଙ୍ଗମ କର। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। କିଛି ଯାତ୍ରା ଜୀବନର ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ ହୃଦୟ ଥକିଯାଏ। କର୍ମ ଯେପରି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। Yeah, what's up? Yeah, we're hosting tonight. You free? Yeah. All right, I'll see you there.